ନମସ୍କାର, ଜୟ ଜଗନ୍ନାଥ ଭାଇ। ମୁଁ ଦିଲୀପ କୁମାର ସାହୁ, ଭଦ୍ରକ ଜିଲ୍ଲା ସଭାପତି ଡ୍ରାଇଭର ମହାସଂଘରେ। ଭାଇମାନେ, ମୁଁ ଭିଡ଼ିଓଟିର କାରଣ ବତାଇ ଦେଉଛି। ସରକାରଙ୍କୁ ଆଜି ଟିକେ ଆମ ଦୁଃଖ ବିଷୟରେ ଜଣେଇବୁ, କାରଣ ସେମାନେ ଜାଣିପାରୁନାହାନ୍ତି କି ନ ଜାଣି, ଜାଣିକି ନ ଜାଣିବାର ଅଭିନୟ କରୁଛନ୍ତି। ସରକାର ଜାଣିବା ଦରକାର, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଯିଏ ଖାଇବାକୁ ଦିଏ ହେଉଛି ସେ ମା। କିଏ ନା କୃଷକ। ଯିଏ ଖାଇବାକୁ ଆଣିକି ପହଞ୍ଚାଏ ସେ ହେଉଛି ବାପା, ସେ ହେଉଛି ଡ୍ରାଇଭର। ଭାଇମାନେ, ମୋତେ ଗୋଟେ କଥା କୁହନ୍ତୁ, ଖାଇବାକୁ ସେ ଦେଇଦେଲେ, ତାକୁ ଚିହ୍ନି ପାଇଲେ, କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଡ୍ରାଇଭର ମହାସଂଘରେ ସଦସ୍ୟ ଅଛୁ, ଆମମାନଙ୍କୁ ଚିହ୍ନି ପାରିଲେନି। ତାର କାରଣ ହେଉଛି ବାପାକୁ ସରକାର ଚିହ୍ନି ପାରିଲେନି। ସେ ନବୀନ ବାବୁ ହଉ କି ମୋଦି ବାବୁ ହଉ, ଆପଣ ଚିହ୍ନି ପାରିଲେନି, ପ୍ରଥମ କଥା। ଦ୍ୱିତୀୟ କଥା, ଲକଡାଉନ୍ କରିଦେଲେ। ବର୍ତ୍ତମାନ ରାସ୍ତା ସାଇଡ଼ରେ ସବୁ ଦୋକାନ ବଜାର ବନ୍ଦ କରିଦେଲେ, ଚାହା ଟିକେ ପିଇବାକୁ ମିଳୁନି। ଦ୍ୱିତୀୟ ଫାଷ୍ଟ କଥା। ଦ୍ୱିତୀୟ କଥା, ଆମକୁ ପଲିଥିନରେ କୁକୁର ପରି ଖାଇବାକୁ ବସାଇ ଦେଲେ ରାସ୍ତା ପାଖରେ। ଆପଣ ଚିନ୍ତା କରନ୍ତୁ ନା ଭାଇ, ବସ୍ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭରକୁ ବନ୍ଦ କରିଦେଲେ। ବସ୍ ଡ୍ରାଇଭରଙ୍କର ଗୋଟେ ଗୋଟେ ଗାଡ଼ିର ଦୁଇ ଦୁଇଟା ଡ୍ରାଇଭର ଭାଇ, ଗୋଟେ ବସ୍ରେ ଦୁଇ ଦୁଇଟା ଡ୍ରାଇଭର, ସେମାନେ ଚଳିବେ କେମିତି ଭାଇ? ତାଙ୍କ କଥା ଟିକେ ସରକାର ବୁଝିବା ଦରକାର ଥିଲା। ମାଲିକ ଯାହା ବୁଝିବେ ଭଗବାନ ଜାଣନ୍ତି, ସେଟା ଆପଣମାନେ ବୁଝିପାରିବେନି। ଆପଣମାନେ ଭାବୁଥିବେ ଯେ କି ଡ୍ରାଇଭରଙ୍କର ବହୁତ ପଇସା। ଆପଣମାନେ ମାନେ ମାନେ ମନ ଭିତରେ ଚିନ୍ତା ଥିବ ବହୁତ ପଇସା ଡ୍ରାଇଭରଙ୍କର, କିନ୍ତୁ ଭାଇ ଖୁବ୍ କମ୍ ପଇସାରେ ଆମେ ଚଳୁଛୁ, କାରଣ ଆମେ ନିରୀହ ବୋଲି ସବୁବେଳେ ଆମେ ପ୍ରମାଣ ଦେଇ ଆସିଛୁ। କିନ୍ତୁ ଆପଣ ଭାବୁଛନ୍ତି ଯେ ସବୁବେଳେ ନିରୀହପଣଟା ସବୁବେଳେ ରହିବ ବୋଲି, କାରଣ ଆମେ ମଣିଷ, ଆମର ବି ଦେହର ମାଂସ ରକ୍ତର ଗଢ଼ା ହେଇଛି ଭାଇ। ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଅଛି, ସେ କ'ଣ ମଣିଷ ନୁହେଁ? ଯିଏ ଟ୍ରକ୍ ଡ୍ରାଇଭର, ଆଳୁ, ପିଆଜ, ରସୁଣ, ଅଦା, ମେଡ଼ିସିନ ପାଖରୁ ଆରମ୍ଭ କରି, ପିପି କିଟ୍ ପାଖରୁ ଆରମ୍ଭ କରି ଆପଣଙ୍କୁ ସାନିଟାଇଜର ପର୍ଯ୍ୟନ୍ତ ଯୋଗାଉଛି, ମାଛ, ଶୁଖୁଆ, ଅଣ୍ଡା ପର୍ଯ୍ୟନ୍ତ ସବୁ ଯୋଗାଉଛି ଭାଇ, ତା ଦେହ କ'ଣ ମାନେ ଗଢ଼ା ହେଇନି? ରକ୍ତ ମାଂସର ଗଢ଼ା ହେଇନି? ତାକୁ କ'ଣ ଆପଣମାନେ ଦେଇଛନ୍ତି କ'ଣ ଟୀକା ଦେଇଛନ୍ତି? ଆରେ ଭାଇ, ପ୍ରଥମେ ସେମାନଙ୍କୁ ଟୀକା ଦେବା ଦରକାର ଥିଲା ଯେ କି ସେମାନେ ଚାରିଆଡ଼େ ବୁଲୁଛନ୍ତି। କିନ୍ତୁ ନା, ଏ ସରକାର, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେ ସଚିବଟି କିଏ ଭାଇ ଆପଣଙ୍କୁ ସେ ବୁଦ୍ଧି ଦେଉଛି? ଲକଡାଉନର ଯେଉଁ ଆଇଡ଼ିଆଟା ଦେଲ, ଠିକ୍ ଅଛି ଭାଇ, କିଛି ଅସୁବିଧା। ଲକଡାଉନ ପୂର୍ବରୁ ଡ୍ରାଇଭରମାନଙ୍କୁ ନା ସମସ୍ତଙ୍କୁ ତ ବନ୍ଦ କରେଇଦେଲ, ଘର ଭିତରେ ରଖିଦେଲ। ଯେଉଁ ଡ୍ରାଇଭର ବାହାରେ ରହିକିରି ତୁମକୁ ଖାଇବାକୁ ଦେଲା, ତୁମେ ଯେଉଁ ମାନେ ଘରେ ରହିକିରି ସ୍ୱାଦିଷ୍ଟ ପରିବା, ସ୍ୱାଦିଷ୍ଟ ଜିନିଷ ଖାଉଛ, ତାକୁ କୌଶଳ ଆଣିକି ଦେଉଛି ଭାଇ? ପାଟିରୁ ଟିକେ ହାର୍ଡ଼ ହେଇଗଲା ଭାଇ, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ମୋ ଡ୍ରାଇଭର ଭାଇଙ୍କ ପ୍ରତି। ଆପଣ ଜାଣିଛନ୍ତି ଗୋଟେ ଛୋଟ ଗାଡ଼ିର ଦରମା କେତେ? ମାତ୍ର 9000 ଟଙ୍କା। ଯଦି ଗାଡ଼ି ନ ଚାଲିବ, ମାଲିକ କେତେ ଟଙ୍କା ଦରମା ଦେବ ଭାଇ? ଯଦି ଗାଡ଼ି ନ ଚାଲିବ, ମାଲିକ କେତେ ଟଙ୍କା ଦରମା ଦେବ? ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ୟା ପୂର୍ବ ଭିଡ଼ିଓରେ ମୁଁ ବହୁତ ପ୍ରକାର ଆପଣଙ୍କୁ ରିକ୍ୱେଷ୍ଟ କରିକିରି କହିଥିଲି। ଆପଣ ଭାବୁଛନ୍ତି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିପାରିବୁନି, ଏଇଭଳିଆ ବକର ବକର ହେବୁ। ସମୟକୁ ଲକ୍ଷ୍ୟ କର। ଆମେ ନିରୀହ ବୋଲି ପ୍ରମାଣ ଦେଇଛୁ ବୋଲି ଆପଣ ଭାବନ୍ତୁନି ସବୁବେଳେ ନିରୀହ ହେଇକି ରହିବୁ। ଗୋଟେ ପିମ୍ପୁଡ଼ି ମଳାକୁ ଯଦି ଆମେ ଚାଲିଯିବା, ପିମ୍ପୁଡ଼ିଟି ବହୁତ ଛୋଟ, ଆମେ ତା ଉପରେ ଗୋଡ଼ ପକେଇକି ଦେଖନ୍ତୁ ନା ଭାଇ, କାମୁଡ଼ିକି ନାଲା ପକେଇଦେବେ। ଠିକ୍ ସେଇଭଳିଆ ପରିସ୍ଥିତି ଆମର ଆସିଗଲାଣି, ବୁଝିଲେ ଭାଇ? ଆଜିକା ଡେଟ୍ରେ ମୋତେ କଷ୍ଟ ଲାଗୁଛି, ଛାତିର କୋହ ଆସିଯାଉଛି। ଆଜି ବର୍ତ୍ତମାନ ଦ୍ୱିତୀୟ ଲହର ଚାଲୁଛି, ବର୍ତ୍ତମାନ କୋଭିଡ଼-19ର ଦ୍ୱିତୀୟ ଲହର ଚାଲୁଛି। ସମସ୍ତଙ୍କୁ ଘରେ ରହିବାକୁ, ଲକଡାଉନର ବର୍ତ୍ତମାନ ସବୁ ଯାକ ବନ୍ଦ। ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ, ଆଜି 6 ତାରିଖ, ଆଜି ଦ୍ୱିତୀୟ ଦିନ ଭାଇ। ଆମେ ଅଛୁ ବର୍ତ୍ତମାନ, ମୁଁ ଏଇ ଗାଡ଼ି ନେଇକିରି ଆସିଛି ଭାଇ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଡ଼ି ନେଇକିରି ଆସିଛି, ଆପଣଙ୍କ ପାଇଁ ଖାଇବାକୁ ନେଇକି ଆସିଛି। କାହିଁକିନା ଲକଡାଉନରେ ତ ଆପଣମାନେ ଘରେ ଶାନ୍ତିରେ ରହିଲେ, ଆପଣମାନେ ପଳେଇ ଆସିବେ ରାସ୍ତା ଉପରକୁ ଖାଇସାରିକି, ବଞ୍ଚି ସାରିକି, କ'ଣ ନା ଚାନ୍ଦା ଆଦାୟ କରିବେ, ଡ୍ରାଇଭରକୁ ଶଳା ବାଇଞ୍ଚୋତ କରି ଗାଳି ଦେବେ, ବୁଝିଲେ କି? ମାରିବେ ଡ୍ରାଇଭରକୁ, ତାପରେ ଚାନ୍ଦା ଦିଅ, ଡ୍ରାଇଭରକୁ ଅସମ୍ମାନିତ କରିବେ। ଠିକ୍ ସେ ମଣିଷ ପଣିଆ ଆପଣମାନଙ୍କର ଭାଇମାନେ, ଆଉ ସରକାରଙ୍କୁ ବି ଧିକ୍। ଆଜି ରାସ୍ତାର ଡ୍ରାଇଭର ମହାସଂଘ ମାସ୍ ବାଣ୍ଟୁଛି। କେବେ ଚିନ୍ତା କଲେଣି ସରକାର? ଡ୍ରାଇଭର ତ ଆମ ପାଇଁ ଖାଇବା ଯୋଗାଉଛି। ଆପଣଙ୍କ ଅର୍ଥନୀତି ଡାଉନ୍ ହେଇଯିବ ବୋଲି କ'ଣ କଲେ ନା, କାହିଁକି ଗାଡ଼ିବାଲାଙ୍କୁ ଟିକେ ବନ୍ଦ କରିଦେଇ ଦେଖାଉନାହାନ୍ତି? କାହିଁ ତାଙ୍କ ଦେହଟା କ'ଣ ପ୍ଲାଷ୍ଟିକ୍ର ତିଆରି ନା ତାଙ୍କ ଫୁସଫୁସଟା ସଂକ୍ରମଣ ହେବନି? ଆପଣ କ'ଣ ଦେଇଛନ୍ତି ଟୀକା ତାଙ୍କୁ ନା ମେଡ଼ିସିନ ଦେଇଛନ୍ତି? ଯେଉଁ କୁକୁର ଭଳିଆ ଆମେ ବଞ୍ଚିଛୁ ବର୍ତ୍ତମାନ ଭାଇ, କାହିଁକି ଆମେ ବଞ୍ଚିବୁ କୁକୁର ଭଳିଆ? କ'ଣ ପାପ କରୁଛୁ ଡ୍ରାଇଭର ପାଇଁ? ଆମ ପିଲା ଛୁଆଙ୍କୁ ଇଚ୍ଛା କରୁନୁ ଆମେ ପିଲା ଛୁଆଙ୍କୁ ଡ୍ରାଇଭର କରିବା ପାଇଁ। କାହିଁ ଆପଣଙ୍କ ପିଲାମାନେ ନେତା ହେଉଛନ୍ତି, ଆପଣଙ୍କ ପିଲାମାନେ ଡକ୍ଟର ହେଉଛନ୍ତି, ଆପଣଙ୍କ ପିଲାମାନେ ଶିକ୍ଷକ ହେଉଛନ୍ତି, ଆପଣଙ୍କ ପିଲାମାନେ ଆର୍ମିରେ ଯାଉଛନ୍ତି, ଆପଣଙ୍କ ପିଲାମାନେ ଦୋକାନୀ ହେଉଛନ୍ତି, ଆପଣଙ୍କ ପିଲାମାନେ ମିସ୍ତ୍ରୀ ହେଉଛନ୍ତି। ଆମ ପିଲାମାନଙ୍କୁ ଆମେ ଡ୍ରାଇଭର କାହିଁ କରିପାରୁନୁ କହିଲେ? ଡ୍ରାଇଭର ବର୍ତ୍ତମାନ କମିଗଲେଣି କାହିଁ କହିଲେ? ହଁ, ଏତିକି ସାଧାରଣ ଜ୍ଞାନ ନାହିଁ ଆପଣଙ୍କର? କିଏ ଆପଣଙ୍କୁ ସେ ବୁଦ୍ଧି ଦେଉଛି? ଲକଡାଉନ୍ ବୁଦ୍ଧି? ଲକଡାଉନରେ କରୋନା କମିଯିବ? ଲକଡାଉନ୍ ଜାଣିଛନ୍ତି କ'ଣ? ଲକଡାଉନ୍ ଲୁଙ୍ଗି ସଦୃଶ, ଉପରେ ବନ୍ଧା ହେଇଛି, ତଳେ ଫାଙ୍କା। ସରକାର ଆପଣଙ୍କୁ ହାତ ଯୋଡ଼ୁଛି, ଟିକେ ଡ୍ରାଇଭରଙ୍କ କଥା ଚିନ୍ତା କରନ୍ତୁ ଏବେଠୁ। ଯଦି ମାନେ ଯେଉଁଟା କହନ୍ତି ନାହିଁ, ନେଡ଼ିଗୁଡ଼ କହୁଣିକି ବୋହି ସାରିବା ପରେ ଆପଣ ଇମାଜିନ୍ କରିପାରିବେନି କ'ଣ ଘଟିବ। ଏ ଲକଡାଉନ୍ ସରିବ, ଆମର ଡ୍ରାଇଭର ଷ୍ଟେରିଂ ଛଡ଼ା ଆନ୍ଦୋଳନ ଷ୍ଟାର୍ଟ ହେବ। ସେତେବେଳେ ବୁଝିବେ ଡ୍ରାଇଭରଟା ଚାହିଁଲେ କ'ଣ କରିପାରେ। ଭାଇ, ଫରକ ପଡ଼ିବନି ଡ୍ରାଇଭରଙ୍କୁ ଆଉ। ଯେତେବେଳେ ବର୍ତ୍ତମାନ 14 ଦିନ କି 25 ଦିନ କି 3 ମାସ ଲକଡାଉନ୍ କରିବେ, ଆପଣ ତ ଟଙ୍କାଟେ ପଇସା ଆମକୁ ଦେବେ ନାହିଁ ନା ଭରପାଏ। ଦିଲ୍ଲୀ ସରକାର 5000 ଟଙ୍କା ଲେଖା ଦେଲେ, ଆପଣ କୁଆଡ଼େ ଗଲା? ଇଲେକ୍ଟ୍ରି ବନ୍ଦ କରିଦେଇଛନ୍ତି କି? ଡ୍ରାଇଭର ଅଧା ଡ୍ରାଇଭରଙ୍କୁ ଘରେ ବସାଇ ଦେଲେ, ଅଧା ଡ୍ରାଇଭରଙ୍କୁ ଛାଡ଼ିଦେଲେ ରାସ୍ତାରେ ଯାଉ ମରିବ। ଲୋକମାନଙ୍କୁ ସବୁ ଘରେ ପୁରେଇ ଦେଲେ। କ'ଣ ନା ଭାଇ, ଯଦି ଆପଣ ଅର୍ଜେଣ୍ଟ ନ ହେଉଛି ଘରୁ ଆସନ୍ତୁ ନାହିଁ। କାରଣ ତାଙ୍କ ଦେହଟା ମାଂସ ରକ୍ତରେ ତିଆରି, ଆମ ଦେହଟା ପଥରରେ ତିଆରି, ଆମ ଫୁସଫୁସଟା ପ୍ଲାଷ୍ଟିକ୍ର ତିଆରି, ତ ସେଇଥିପାଇଁ। ଆରେ ଡ୍ରାଇଭରଙ୍କୁ ଆଗେ ବା କରୋନା ଟୀକା ଦେବା କଥା, ଆଗେ ଟୀକା ଦେବା କଥା। ଆପଣ ଟୀକା ଦେଇଛନ୍ତି? ଇଏ ଅଲଜିଆ ବେହିଆ ଡ୍ରାଇଭର ବି ସେଇଆ ଭାଇ, ଆମମାନେ ବି ଅଲଜିଆ ହେଇଗଲୁଣି। କାରଣ ଆମ ପା ସବୁବେଳେ ନିରୀହ ବୋଲି ପ୍ରମାଣ ଦେଇ ଆସିଛୁ ନା, କାରଣ ଆମେ ବାହାରକୁ ଖଟିତେ ଆସୁଛୁ। ଇଏ କହିଲା ବେଳକୁ ତୁ ଆଜ୍ଞା, ସିଏ କହିଲା ବେଳକୁ ମାନେ ଖରାପ ଭାଷା କରିକି ବି ଗାଳି ଦେଲା ବେଳକୁ ଆଜ୍ଞା। କାହିଁ କହିଲ? ବାହାରୁ ଆସିଛୁ ଆମେ। କେବେ ବି ମାନେ ଆପଣମାନେ ମାଲିକ ହୋଇକିରି ବେଳେବେଳେ ଏ ଆମ ବେଗ୍ଟା ଆଣେ, ଛୋଟ ଗାଡ଼ି ଡ୍ରାଇଭର ଭାଇ ନେଇକି ଯାଉଛନ୍ତି। କାରଣ କ'ଣ କହିଲ? ସମ୍ମାନ ଦେଉଛୁ ଆପଣମାନଙ୍କୁ। ଆପଣମାନେ ଭାବନ୍ତୁନି ଆପଣମାନଙ୍କର ଚାକର ଆମେ, ଆମେ ସମ୍ମାନ ଦେଉଛୁ। କିନ୍ତୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଭାଇ, ଆପାତତଃ କରୋନା ଟୀକା ଯଦି ଦେଇଥାନ୍ତେ, କରୋନା ଧର ମାନ୍ୟତା ଦେଇଥାନ୍ତେ, ଆମକୁ ଦେହ ଟିକେ, ଆମ ମନ ଟିକେ ବହି ବଳ ହେଇଥାନ୍ତା। ସରକାର ତୁମକୁ ଧିକ୍। ଆଜି ମୁଁ କହୁଛି, ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ନବୀନ ବାବୁ ଆପଣଙ୍କର, ବହୁତ ବଡ଼ ମାନେ ଫ୍ୟାନ୍ ଥିଲି ମୁଁ। ଆଜିକା ଡେଟ୍ର ମୁଁ ଆଜି ମୁଁ ଭାବୁଛି ଆପଣଙ୍କ ବୁଦ୍ଧି ଇଏ ନୁହେଁ। କଳିଙ୍ଗ ପୁତ୍ର ବିଜୁବାବୁଙ୍କ ସନ୍ତାନ, ଆପଣଙ୍କ ବୁଦ୍ଧି ଇଏ ନୁହେଁ। ଆପଣଙ୍କୁ କିଏ ମାନେ ଭୁଲ ବାଟରେ ଚଲାଉଛି ଭାଇ? ଗୋଟେ ଡ୍ରାଇଭରଙ୍କ କଥା ଆପଣ ଯେତେବେଳେ ବୁଝିପାରୁନାହାନ୍ତି। ଆପଣଙ୍କ ବାପା ବି ଜଣେ ଡ୍ରାଇଭର ଥିଲେ। କାହା ଦ୍ୱାରା କହିଲେ? ଏରୋପ୍ଲେନ୍ର ପାଇଲଟ୍। ପାଇଲଟ୍ ମାନେ ଡ୍ରାଇଭର। ଯେତେବେଳେ ଆପଣ ଆପଣଙ୍କ ବାପାଙ୍କର ସମକକ୍ଷ ଲୋକ, ତାମାନେ ଡ୍ରାଇଭର ସମକକ୍ଷ ନହେଲେ ବି ସେ ଆମର ଗୁରୁ, ଆମେ ତାଙ୍କର ଶିଷ୍ୟ। ଯଦି ତାଙ୍କୁ ଆପଣ ଚିହ୍ନି ପାରିଲେନି, ତାଠୁ ଆଉ ଛୋଟ ଲଜ୍ଜାର କଥା ମୁଁ ଆଉ କହିପାରିବିନି। ଆଉ ମୁଁ ଏତିକି ଅନୁରୋଧ କରିବି, ଏ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇ, ଏଇ ଯେଉଁ ଭିଡ଼ିଓ ଟିକେ ଟିକେ ଦୟା କରିକି ସେୟାର କରିବେ, ଯେ କି ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ସିଏ ବି ଟିକେ ଜାଣନ୍ତୁ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ମୋର ଦାବି ଗୁଡ଼ାକ, 5000 ଟଙ୍କା 60 ବର୍ଷ, 50 କିଲୋମିଟର ଭିତରେ ଲାଟ୍ରିନ୍ ବାଥରୁମ୍, ରେଷ୍ଟ ରୁମ୍, ଏସବୁ ଜିନିଷ କହିଥିଲି। କିନ୍ତୁ ଏଥିରେ ମୁଁ ଆଉ ସେଗୁଡ଼ା କିଛି କହିବିନି, ମୋତେ ଖରାପ ଲାଗିଲାଣି। କାରଣ ସେଗୁଡ଼ାକ ଆଲୋଚନା କରିବାକୁ ଭାଇ ମୋ ଧୈର୍ଯ୍ୟ ନାହିଁ ଭାଇ। ମୁଁ ଦିଲୀପ ସାହୁ, ଭଦ୍ରକ ଜିଲ୍ଲା ଆଡ଼ମିନ୍ ଭାଇ, ଜିଲ୍ଲା ସଭାପତି ଡ୍ରାଇଭର ମହାସଂଘ। ନମସ୍କାର, ଜୟ ଜୟ। ଆଉ ମୋତେ ଖରାପ ଲାଗୁଛି। ଆଉ ଭାଇ, ଆପଣମାନେ ପଳେଇ ଆସିବେ ରାସ୍ତା ଉପରକୁ ଖାଇକି ବଞ୍ଚି ସାରିଲା ପରେ, ଆମମାନଙ୍କ ତଣ୍ଟି ଚିପିବା ପାଇଁ, ଆମମାନଙ୍କ ପକେଟ୍ କାଟିବା ପାଇଁ, ଆମମାନଙ୍କୁ ଗାଳି ଗୁଲଜ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ, ରହିଲି। ଆଉ ଅଲାଯୁଗ ମୋ ଭାଇମାନେ ଯେଉଁମାନେ ଏକଜୁଟ ହେଇନାହାନ୍ତି, ଆଉ ଏକଜୁଟ ହେଇକି ବି ଆପଣମାନେ ଯେଉଁ ଆଲୋଚନା କରୁନାହାନ୍ତି, ଦୟା କରିକି ଆପଣ ବି ଟିକେ ମୁହଁ ଖୋଲନ୍ତୁ ଏବେ। ଆପଣ ବି ବୁଝିପାରୁଥିବେ ଡ୍ରାଇଭରଙ୍କ ପରିସ୍ଥିତି କ'ଣ। ନାଇଟ୍ କୋଚ୍ ଡ୍ରାଇଭରକୁ ବନ୍ଦ କରିଦେଲେ, ଆପଣ ତାକୁ ଖାଇତେ ଦେଇଛନ୍ତି? କେତେ ପଇସା ଦେଇଛନ୍ତି ଆପଣମାନେ? କେଜରିୱାଲ ଗୋଟେ ସରକାର 5000 ଟଙ୍କା ଲେଖା, ସିଏ ଦୁଃଖର ବୁଝିପାରିଲେ ଡ୍ରାଇଭରଙ୍କ ଦୁଃଖ, ଆପଣ ବୁଝିପାରୁନାହାନ୍ତି। ଆରେ ଆପାତତଃ କରେଣ୍ଟ ବିଲ୍ଟାକୁ ବନ୍ଦ କରନ୍ତୁ ନା ଭାଇ। କରେଣ୍ଟ ବିଲ୍ଟା ବି ଆସୁଛି। କରେଣ୍ଟ ଘରେ ରହିଲା ମାତ୍ର କରେଣ୍ଟ ବିଲ୍ଟା ଯେଉଁ କେଉଁଠୁ ଆଣିକି ଦେବୁ ଆମେ? କେଉଁଠୁ ଡ୍ରାଇଭର ଭାଇମାନେ ଆଣିକି ଦେବେ? ହଁ, ଯେଉଁ ଖାଲି କହିଦେଉଛନ୍ତି କ'ଣ ନା ଅକ୍ସିଜେନ୍ ଯେଉଁ ଡ୍ରାଇଭରଟି ନେଇଗଲା, ସିଏ କେତେ କଷ୍ଟରେ ନେଇଗଲା। ଆରେ ଭାଇ, ସିଏ ଯେଉଁ ନେଇକି ଗଲା ଯେଉଁ ମାନେ ପୋଲିସ ପ୍ରୋଟେକ୍ସନ୍ ନେଇକି ଯିବ, ଆଇଲା ବେଳକୁ କେମିତି ଆସିଥିଲେ ଆପଣ ଅନୁଭବ କରୁଛନ୍ତି ନା? ଆଇଲା ବେଳକୁ କେମିତି ଆସିଥିବ ଆପଣ ଅନୁଭବ କରୁଛନ୍ତି? କୁକୁର ଭଳିଆ ହେଇଥିବ। ତାକୁ ଗୋଟେ ଟୋଲଗେଟ୍ର କେଉଁଠି ତାକୁ ଖାଇବାକୁ ଦେଇ ଯାଚି ଦେଇଥିବେ ନା? ପହଞ୍ଚିଗଲା ପରେ ତୁ କିଏ ନା ମୁଁ କିଏ? ଏ ଦୁନିଆ ସେଇଆ ଭାଇ, ଏ ଦୁନିଆ ସେଇଆ। ଏ ସରକାର କେଉଁଠି ଅଲଗା ହେବ? ସମସ୍ତଙ୍କୁ ଦେଇଦେଲ। ଡକ୍ଟରଙ୍କୁ ଦେଲ, ତାଳି ମାଇଲ। ପୋଲିସଙ୍କୁ ଦେଲ, ତାଳି ମାଇଲ। ସାମ୍ବାଦିକଙ୍କୁ ଦେଲ, ପେଟ୍ରୋଲ ପମ୍ପ ବାଲାକୁ ଦେଲ, ଡ୍ରାଇଭରଙ୍କୁ କୁଆଡ଼େ ଗଲେ କି? ଡ୍ରାଇଭର କ'ଣ ଚୁଲିର ପୋଲିସଟା କରିଛନ୍ତି ନା ତାଙ୍କ ମୁଣ୍ଡ ନୁହଁ? ହଉ ଭାଇ, ଆପଣଙ୍କ ଇଚ୍ଛା। ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ଭାଇ। ଜୟ ଜଗନ୍ନାଥ। ଯଦି ଆପଣ ଇଚ୍ଛା କରୁଛନ୍ତି ଜଏନ୍ କରିବା ପାଇଁ, ଭଦ୍ରକ ଜିଲ୍ଲାରେ ଡ୍ରାଇଭର ମହାସଂଘରେ ଜଏନ୍ କରିବା ପାଇଁ ଇଚ୍ଛା କରୁଥିବେ, ତାହେଲେ ମୋ ନମ୍ବରକୁ କଲ୍ କରନ୍ତୁ। ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଆଡ଼୍ କରିଦେଉଛି, 7978909025। ନମସ୍କାର, ଜୟ ଜଗନ୍ନାଥ।